ନମସ୍କାର ଦର୍ଶକ ବନ୍ଧୁ, 0 ଟୁ 1 ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସଂଗ୍ରାମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ମୁଁ ଟପିକଟା ନେଇକି ଆସିଛି ତାହା ହେଉଛି ବନ୍ଦେ ମାତରମ୍, ଯେଉଁଟାକି ଆମର ରାଷ୍ଟ୍ରଗାନ, ସେ ବିଷୟରେ ଆପଣମାନେ ଶୁଣିଥିବେ ବା ଜାଣିଥିବେ। ଏଇ ରିସେଣ୍ଟ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ବନ୍ଦେ ମାତରମ୍ ଗାନକୁ ଗାଇଛନ୍ତି ସମସ୍ତେ। ଏହାର ଉଦ୍ଦେଶ୍ୟ କ'ଣ? ଆଉ ହଁ, ଆପଣ ୟୁଟ୍ୟୁବରେ ନ୍ୟୁଜ୍ରେ ଦେଖୁଥିବେ ବା ଟିଭିରେ ନ୍ୟୁଜ୍ରେ ଦେଖୁଥିବେ, ଜମ୍ମୁ କାଶ୍ମୀରର କୌଣସି ଗୋଟିଏ ବିଶେଷ ସଂଗଠନ ଏହି ରାଷ୍ଟ୍ରଗାନକୁ ବିରୋଧ କରିଛନ୍ତି। ଆଉ ୟା ପଛର ରହସ୍ୟ କ'ଣ, ସେସବୁ ବିଷୟରେ ଆଜି ଖୋଲିକି ଆଲୋଚନା କରିବା। ଆପଣ ସମସ୍ତେ ଜାଣିଛନ୍ତି ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ମାନେ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭାରତରେ ବସବାସ କରନ୍ତି। ବିଭିନ୍ନ ଧର୍ମର ଲୋକମାନେ ଜାନୁଆରୀ 26 ହଉ ବା ଅଗଷ୍ଟ 15 ହଉ ତ୍ରିରଙ୍ଗା ତଳେ ରୁଣ୍ଡ ହୁଅନ୍ତି ଆଉ ଏକା ସ୍ୱରରେ ଜନଗଣ ମନ ଅଧି, ଯେଉଁଟାକି ଆମ ଜାତୀୟ ସଙ୍ଗୀତ, ତାକୁ ଗାନ କରନ୍ତି। ସମସ୍ତେ ନିଜ ନିଜର ଧର୍ମଠାରୁ ଜାତୀୟତାକୁ ଶୀର୍ଷରେ ରଖନ୍ତି। ଜନଗଣ ମନ ଅଧି ଜାତୀୟ ସଙ୍ଗୀତ ଆମର, ଆଉ ଏହାକୁ 114 ବର୍ଷ ପୂର୍ତ୍ତି ହେଲାଣି। ମୋଦି ସରକାର ଗଠନ କରିବା ଦିନଠାରୁ ଏହି ଗାନକୁ କମ୍ପାଲସରି କରିଛନ୍ତି। କେଉଁଠି ନା ଯେକୌଣସି ଜାତୀୟ ବା ଆନ୍ତର୍ଜାତିକ ଇଭେଣ୍ଟ ବା ଅନୁଷ୍ଠାନ ଆରମ୍ଭ ହେବା ପୂର୍ବରୁ ଏହି ଜାତୀୟ ସଙ୍ଗୀତକୁ ଗାନ କରିବା କମ୍ପାଲସରି। ଏହା ସହିତ ଆପଣ ଯେତେବେଳେ ସିନେମା ବି ଦେଖିବା ପାଇଁ ଯାଇଥିବେ, ସେଠି ବି ସିନେମା ଆରମ୍ଭ ହେବା ପୂର୍ବରୁ ଏହାକୁ ପରିବେଷଣ କରାଯାଏ ଆଉ ସମସ୍ତେ ହଲ୍ ମଧ୍ୟରେ ସମସ୍ତେ ଯିଏ ଯାହା ସିଟ୍ରୁ ଛିଡ଼ା ହେଇକି ସଙ୍ଗୀତ ପରିବେଷଣ କରନ୍ତି। କିନ୍ତୁ ବିଡ଼ମ୍ବନାର କଥା, ସେମିତି ବନ୍ଦେ ମାତରମ୍ ସଙ୍ଗୀତ ସାଙ୍ଗରେ ହେଇପାରି ନାହିଁ। ଏହାକୁ ରଚନା କରିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ 1875 ମସିହାରେ, ଆଉ 1950 ମସିହାରେ ସମ୍ବିଧାନ ସଭା ଯେତେବେଳେ ଆମର ଗଠନ ହେଇଥିଲା, ସେ ଏହାକୁ ରାଷ୍ଟ୍ରଗାନ ଭାବରେ ଆଖ୍ୟା ମଧ୍ୟ ଦେଇଥିଲେ। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ଅକ୍ଟୋବର 1 ତାରିଖରେ, ସରି, ନଭେମ୍ବର 1 ତାରିଖରେ ଏହି ଗାନକୁ ପ୍ରତ୍ୟେକ ବିଦ୍ୟାଳୟ ବା ଉଚ୍ଚ ବିଦ୍ୟାଳୟରେ ଗାନ କରିବାକୁ ସଭା ଆୟୋଜନ କରିବାକୁ କହିଲେ, ସେତେବେଳେ ଜମ୍ମୁ କାଶ୍ମୀରର ଗୋଟିଏ ସଂଗଠନ ଯେଉଁ ଏହାର ବିରୋଧାଭାସ କରିଛି, ଏହା ପଛର କାରଣ କ'ଣ ନା ବନ୍ଦେ ମାତରମ୍ ଯେଉଁ ସଙ୍ଗୀତଟା ରହିଛି ତାର ମୁଖ୍ୟ ପଦ ଗୁଡ଼ିକରେ ଭାରତ ମାତାକୁ ଦେବୀ ରୂପରେ ଆଖ୍ୟା ଦିଆଯାଇଛି ବା ଦେବୀ ରୂପରେ ଅଭିବ୍ୟକ୍ତ କରାଯାଇଛି। ଆଉ ହଁ, ଏଥିରେ ମଧ୍ୟ ଲେଖା ହେଇଛି ଯେ ତ୍ୱମ୍ ହିଁ ଦୁର୍ଗା। ଏଠି ଦୁର୍ଗା ରୂପରେ ଭାରତ ମାକୁ ଆଖ୍ୟା ଦିଆହେଇଛି। କିନ୍ତୁ ଆପଣମାନେ ସମସ୍ତେ ଅବଗତ ଥିବେ ଯେ ଯେହେତୁ ବିଭିନ୍ନ ଧର୍ମର ଲୋକମାନେ ଏଠି ବସବାସ କରନ୍ତି, ବହୁ ଧର୍ମରେ ଅଛି ଈଶ୍ୱର ଏକ, ମାନେ କେତେକ ଧର୍ମରେ ସୃଷ୍ଟିର ସ୍ରଷ୍ଟା ଜଣେ ବୋଲି ସମସ୍ତେ ମାନନ୍ତି। କିନ୍ତୁ ହିନ୍ଦୁ ଧର୍ମରେ ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ଜୀବ ଦେହରେ, ପ୍ରତ୍ୟେକ ଉଦ୍ଭିଦ ଦେହରେ, ପାହାଡ଼ ପାଖରୁ ଆରମ୍ଭ କରିକି ନଦୀ ଝରଣା ସମସ୍ତଙ୍କର ପୂଜା କରାଯାଏ ଆଉ ସବୁଥିରେ ଭଗବାନ ଅଛନ୍ତି, ଏହି ଆଖ୍ୟା ରହି ଆସିଛି, ଏଇ ଆଖ୍ୟା ଦିଆହେଇଛି। ଆଉ ଏଇ ବାର୍ତ୍ତା ହିନ୍ଦୁ ଧର୍ମ ପ୍ରବର୍ତ୍ତାଏ ପ୍ରତ୍ୟେକ ବର୍ଷ ବା ପ୍ରତ୍ୟେକ ଦିନ, ଆଗରୁ ମଧ୍ୟ ରହି ଆସିଛି ଏଇ ବାର୍ତ୍ତାଟା। କିନ୍ତୁ ଯେହେତୁ କିଛି ସ୍ପେସିଫିକ୍ ଧର୍ମାବଲମ୍ବୀମାନେ ଏହାକୁ ରାଷ୍ଟ୍ରଗାନ ହିସାବରେ ଗାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ବା ଅନିଚ୍ଛା ପ୍ରକାଶ କରିଛନ୍ତି, ଏଥିରେ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ। କାରଣ ଆମ ସମ୍ବିଧାନ ଧାରା 25 ଅନୁସାରେ ଉଲ୍ଲେଖ କରିଛି ଯେ କୌଣସି ଜାତୀୟ ସଙ୍ଗୀତକୁ ଗାଇବା ପାଇଁ କାହାରିକୁ ବାଧ୍ୟ କରାଯାଇ ପାରିବ ନାହିଁ। ଆଉ ଯଦି କିଏ ଗାଉଥାଏ, ସେ ସ୍ୱ ଇଚ୍ଛାରେ ଗାଇବ। କାହାରିକି ଗାଇବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ ବା ଯିଏ ଗାଏ ବା ଗାଉଛି ତାକୁ ସମାଲୋଚନା ବି କରାଯାଇ ପାରିବ ନାହିଁ। କିନ୍ତୁ ଏମିତି ତ କରାଯାଇ ପାରିବ ଯେ ଯେତେବେଳେ ସଭା ଆୟୋଜନ କରାଯାଉଛି, ସେତେବେଳେ କାହାର କିଏ କେତେ ନିଷ୍ଠାବାନ ଦେଶ ପ୍ରତି ଏସବୁ କଥା ଚିନ୍ତା ନ କରିକି ବା କାହାକୁ ପ୍ରଭୋକ ନ କରିକି, ନ ଉସ୍କେଇକି ଆମେ ଯଦି ଏ ଗାନର ବିଶେଷତା ସମସ୍ତଙ୍କୁ ବୁଝେଇବା, ତା ମାନେ ଯେ କାହିଁକି ଏ ଗୀତ ଲେଖା ହେଇଥିଲା, ଏ ଗୀତ କ'ଣ କ'ଣ ଭୂମିକା ଲିଭେଇଛି, ଯେପରିକି ଏହା ଆମେ ସମସ୍ତେ ଜାଣୁ, ଜନଗଣ ମନ ଅଧି ହେଉ ବା ବନ୍ଦେ ମାତରମ୍ ହେଉ, ଲୋକମାନଙ୍କୁ କେତେ ପ୍ରେରଣା ଦେଇଛି ଇଂରେଜମାନଙ୍କ ଶାସନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ତାର ମୂଲ୍ୟକୁ ଯଦି ଆମେ ଆଲୋଚନା କରିବା, ସମସ୍ତଙ୍କ ମନରେ ସେ ଯେଉଁ ପ୍ରେରଣା ଜାଗ୍ରତ କରିଥିଲା ତା ନେଇକି ବେସିକ୍ ଥଟ୍ସ ଯାହା ଏ ଗୀତ ପଛରେ ଥିଲା ତାକୁ ଯଦି ସମସ୍ତଙ୍କୁ ଅବଗତ କରାଇବା, ତାହେଲେ ହୁଏତ ସେମାନଙ୍କ ମଧ୍ୟରେ ଦେଶଭକ୍ତି ଜାଗ୍ରତ ହେଇପାରେ। ସେମାନେ ସ୍ୱ ଇଚ୍ଛାରେ ଏହାକୁ ଗାନ କରିବା ପାଇଁ ବି ଆଗଭର ହେବେ। ତେଣୁ କାହାକୁ ବାଧ୍ୟତାମୂଳକ ଗୀତ ପରିବେଷଣ କରିବା ପାଇଁ ଫୋର୍ସ ନ କରିକି ଏହାକୁ ସିମ୍ପଲି ଗୋଟେ ଅବସର ହିସାବରେ ଗ୍ରହଣ କରିକି ସମସ୍ତଙ୍କୁ ଏହି ସଙ୍ଗୀତର ଐତିହାସିକ କ'ଣ ତାର ମୂଲ୍ୟବୋଧ ରହିଛି ସେଇ ବିଷୟରେ ଅବଗତ କରାଇବାଟା ହିଁ ବେଟର ରହିବ। ଯଦି ଆପଣମାନଙ୍କୁ କିଛି ଲାଗୁଥାଏ ଏ ବିଷୟରେ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଇମ୍ପ୍ରୁଭମେଣ୍ଟର କିଛି ବାର୍ତ୍ତା ଯଦି ଥାଏ ତା ବି ମଧ୍ୟ କମେଣ୍ଟରେ ଜଣାଇବେ। ଯଦି ମୋ କଥା ସହିତ ଆପଣ ଲିଙ୍କ କରିପାରୁଛନ୍ତି, ତାହେଲେ ଲାଇକ୍ ବଟନ୍ ଦବାଇ ମୋତେ ଆହୁରି ଭଲ କଣ୍ଟେଣ୍ଟ ଆଣିବା ପାଇଁ ପ୍ରେରଣା ଦେବେ। ଏତିକିରେ ରହୁଛି।